ସାଙ୍ଗ ମାନେ କ'ଣ ଘରେ ବସି ବସି ବୋର୍ ହେଇଗଲାଣି? ଚାଲ ଆଜି କିଛି ମ୍ୟାଜିକାଲ କରିବା। ଚାଲ ସମସ୍ତେ ଠିଆ ହୋଇକି ନାଚ କରିବା। ପ୍ରାର୍ଥନା କରିବା ଆଉ ଗଡ଼ଙ୍କ ସହିତ କଥା ହେବା। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଏହି ଚିଲଡ୍ରେନ୍ ଚର୍ଚ୍ଚରେ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଯେ ଆପଣମାନେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି। ବର୍ତ୍ତମାନ ଆମେ ପ୍ରାର୍ଥନା କରିବା ଆତ୍ମାର ମହାନ ଶସ୍ୟ ଅମଳ ନିମନ୍ତେ। ପ୍ରତ୍ୟେକ ଦେଶର ଲୋକମାନେ ପରମେଶ୍ୱରଙ୍କ ରାଜ୍ୟକୁ ଆସୁଅଛନ୍ତି ଯୀଶୁଖ୍ରୀଷ୍ଟଙ୍କ ନାମରେ, ଆମେନ୍। ବର୍ତ୍ତମାନ ଆମ୍ଭେ ସ୍ୱର୍ଗ ଆଡ଼କୁ ହାତ ଉଠାଇବା, ଆଖି ବନ୍ଦ କରି ପ୍ରାର୍ଥନା କରିବା। ଓଡ଼ିବାରେ ବସିଲା ବା ଆଣିଲେ ବହୁତ ବହୁତ ଗିରେ କାଶ ବିକାନ୍ତ ଅନୁଷ୍ଠାନ
ଏହି ପ୍ରାର୍ଥନାକୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। ଥ୍ୟାଙ୍କ ୟୁ ଆମ ସହିତ ପ୍ରାର୍ଥନା କରିଥିବା ସକାଶୁ। ବାଏ, ଗଡ୍ ବ୍ଲେସ୍ ୟୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ତମେ ଜାଣିଛ ସାଇନ୍ ଲାଙ୍ଗୁଏଜ୍ ଶିଖିଲେ କ'ଣ ହୁଏ? ମୁଁ କହୁଛି ଶୁଣ, ଏହା ତୁମକୁ ଧ୍ୟାନ ଦେବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ତମେ ସମସ୍ତ ବିଷୟ ମନେ ରଖିପାରିବ। ଏହା ତୁମର ମସ୍ତିଷ୍କକୁ ତୀକ୍ଷ୍ଣ କରିଥାଏ, ଯାହାଦ୍ୱାରା ତୁମେ ଖେଳରେ ଓ ପଢ଼ାରେ ଫୋକସ୍ କରିପାରିବ, ଆଉ ତୁମେ ସାନ ପିଲା ସହିତ ବି କଥା ହୋଇପାରିବ। ଅଟେ ନା ମଜା ବିଷୟ? ତାହେଲେ ଚାଲ ଆମେ ଶିଖିବା, ଆଉ ଆମର ମାତାପିତା ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇପାରିବେ। ଆଜି ଆମେ ଇସାରାରେ ଗୀତ ଶିଖିବା। ହୁରେ! ତାହେଲେ କ'ଣ ଆମେ ଆରମ୍ଭ କରିବା? Praise the Lord, hum parmeshwar ke liye mahima ga rahe hain, hey, kyunki wo mahaan parmeshwar hai। mahima mahima prabhu tujhko mahima prabhu mahima mahima prabhu tu mahaan hai। महिमा महिमा प्रभु तुझको महिमा प्रभु महिमा महिमा प्रभु तू महान है। La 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 la
महिमा प्रभु, महिमा महिमा प्रभु तू महान है। महिमा महिमा प्रभु केवल तुझको महिमा प्रभु, महिमा महिमा प्रभु तू महान है। हम सब हाथ उठा कर गाएंगे ला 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 मानंकर स्टोरी रा समय आ हमें नुआ नुआ कथा सिखिबा। प्रेज द लॉर्ड। कैसे आप सभी? मुझे विश्वास है आप आशीषित हैं। ये समय है वास्तविकता संग्रह का, आज दिनांक 21 नवंबर और आज का संदेश है परमेश्वर हमेशा अपना वचन भेजता है तब वे संकट में यहोवा की दोहाई देते हैं और वह सकेती से उनका उद्धार करता है। उसने अपना वचन भेजा और उन्हें चंगा किया। भजन संहिता उसका 107 अध्याय 19 से 20 वचन। किसी भी चुनौतियों के लिए परमेश्वर का उत्तर हमेशा उसका वचन है। उसका वचन किसी को भी किसी भी प्रकार की परेशानी या स्थिति में से छुड़ा सकता है और बचा सकता है। यह विश्व की हर परेशानी का समाधान है। और सोचिए क्या यह कभी असफल नहीं हुआ? क्या यह महान नहीं? जिस किसी ने जब कभी बाइबल में परमेश्वर के वचन में भरोसा किया वह विजय रूप से बाहर आया। जैसे ही आज परमेश्वर का वचन आपके पास आता है या तो कलीसिया में या आपके व्यक्तिगत अध्ययन समय में इसे अपने हृदय में ग्रहण करो, क्योंकि इसमें किसी को भी बचाने वाली और छुटकारा दिलाने वाली सामर्थ्य है। परमेश्वर की महिमा हो। हालेलुया। वचन अध्ययन भजन संहिता उसका 107 अध्याय 19 से 20 वचन। ये समय है घोषणाओं का। अपने आँख बंद करके हाथों को उठाकर मेरे पीछे बोल सकते हैं, धन्यवाद प्यारे पिता आपके वचन को भेजने के लिए जो कि चंगा करता है, बचाता है और छुड़ाता है। यीशु के नाम में आमेन। प्रेज द लॉर्ड। हालेलुया। बाय बाय। गॉड ब्लेस यू ऑल। बसी बसी बोर हे गला कि चलो समस्ते मिसी के ठिया होई कि नाच करिबा। स्वर्ग और पृथ्वी टल जाएंगे पर इसका वचन हमेशा रहेगा। हालेलुया। आनंद मनाते हुए स्वर्ग और पृथ्वी टल जाएंगे पर उसका वचन हमेशा रहेगा। जाएंगे पर उसका वचन हमेशा रहेगा। उसकी वचन में जीते ना देखोगे, उसकी स्वरूप में बदलते जाओगे। उसके वचन में जीते ना देखोगे, उसके स्वरूप में बदलते जाओगे। तेरा वचन तेरे पैरों के लिए दीपक है और रास्ते में प्रकाश। उसका वचन तेरे पैरों के लिए दीपक है और रास्ते में प्रकाश। स्वर्ग और पृथ्वी टल जाएंगे
କୁହନ୍ତୁ ମୁଁ ଆଶୀର୍ବାଦ ପ୍ରାପ୍ତ ଅଟେ। ଆପଣ ନିଜ ସାଙ୍ଗସାଥି ଓ ଭାଇ ଭଉଣୀମାନଙ୍କ ସହିତ ଅଛନ୍ତି, ହାଇ ଫାଇ ଦେଇକି ସେମାନଙ୍କୁ ସ୍ୱାଗତ କରନ୍ତୁ। ଆପଣମାନଙ୍କୁ ସ୍ୱାଗତ। ଏହି ଆମର ଜୁଲାଇ ମାସଟି କ'ଣ ଅଟେ? ଇଟ୍ସ ଏ ମନ୍ଥ ଅଫ୍ ଜୟ। ଏହା ଆମ୍ଭମାନଙ୍କର ଆନନ୍ଦର ମାସ ଅଟେ। ୱାଓ, ଗ୍ଲୋରି, ପ୍ରେଜ୍ ଦ ଲର୍ଡ। ବର୍ତ୍ତମାନ ଆମେ ଗୋଟେ ସୁନ୍ଦର କାହାଣୀ ଶୁଣିବାକୁ ଯିବା। ହାଲେଲୁୟା! କାହା କାହାକୁ କାହାଣୀ ପସନ୍ଦ? ହାତ ଉଠାନ୍ତୁ। ହଁ, ଆମ ସମସ୍ତଙ୍କୁ କାହାଣୀ ପସନ୍ଦ, ମୋତେ ମଧ୍ୟ କାହାଣୀ ବହୁତ ପସନ୍ଦ। ହାଲେଲୁୟା! ଆଜି ଆମେ ଯାହା ବିଷୟରେ କାହାଣୀ ଶୁଣିବା ସେ ହେଉଛନ୍ତି ଜୁନସ। ଜୁନସ ନାମ ଶୁଣିଛନ୍ତି କି? ଶୁଣିନାହାନ୍ତି? ଧ୍ୟାନର ସହିତ ଶୁଣନ୍ତୁ, କାରଣ ଆଜି ଆମେ ତାହାଙ୍କ ବିଷୟରେ ଶୁଣିବା। ତେବେ ଆଗକୁ ପଢ଼ିବା ପୂର୍ବରୁ ଆମେ ଗୋଟେ ବାକ୍ୟ ପଢ଼ିବା। ଆପଣମାନେ ପୁରାତନ ନିୟମକୁ ଯାଆନ୍ତୁ। ଜୁନସ ତାହାର ପ୍ରଥମ ଅଧ୍ୟାୟ 1 ଏବଂ 2 ପଦ ଲେଖା ଅଛି, ଅମିତାୟଙ୍କ ପୁତ୍ର ଜୁନସଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଉଠ, ନିନିବି ମହାନଗରକୁ ଯାଅ ଓ ତହି ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କର ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏଠାରେ ଆମେ ଦେଖୁଛୁ ଯେ ଜୁନସ ନାମକ ଜଣେ ବ୍ୟକ୍ତି ଥିଲେ, ସେ ଇସ୍ରାଏଲ ଲୋକ ଥିଲେ ଓ ବାଇବଲ ଆମ୍ଭକୁ କୁହେ ଯେ ସେ ଅମିତୟଙ୍କର ପୁତ୍ର ଥିଲେ ଏବଂ ପରମେଶ୍ୱରଙ୍କର ଜଣେ ଭବିଷ୍ୟତ ବକ୍ତା ଥିଲେ।
ଆଉ ପରମେଶ୍ୱର ତାହାଙ୍କୁ କ'ଣ କହିଲେ, ଯାଅ ନିନିବିକୁ ଯାଅ ଓ ସେଠାରେ ଲୋକମାନଙ୍କୁ ସୁସମାଚାର ଶୁଣାଅ, କାରଣ ସେଠାରେ କ'ଣ ହୋଇଅଛି, ସେମାନଙ୍କ ଦୁଷ୍ଟତା ବହୁତ ବଢ଼ିଅଛି। ସେଠାର ଲୋକମାନେ ବହୁତ ଦୁଷ୍ଟ ହୋଇଯାଇଥିଲେ, ସେମାନଙ୍କ କାର୍ଯ୍ୟ ସବୁ ଦୁଷ୍ଟ ଥିଲା, ଆଉ ପରମେଶ୍ୱର ସେମାନଙ୍କ ଉପରେ ବହୁତ କ୍ରୋଧ କରିଥିଲେ। ବର୍ତ୍ତମାନ ସେମାନଙ୍କର ବିଚାରର ସମୟ ଉପସ୍ଥିତ ହେଲା। ହାଲେଲୁୟା! ପରମେଶ୍ୱର ସେମାନଙ୍କ ପ୍ରତି ଏତେ କ୍ରୋଧିତ ଥିଲେ ଯେ, କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ଆମର ପରମେଶ୍ୱର ପ୍ରେମ କରିବା ପରମେଶ୍ୱର, ଉତ୍ତମ ଓ ଦୟାଳୁ ପରମେଶ୍ୱର ଅଟନ୍ତି ନା। ଏହି କାରଣ ସକାଶୁ ପରମେଶ୍ୱର ଚାହୁଁଥିଲେ ଯେ ସେମାନଙ୍କ ପାଖକୁ ଯାଆନ୍ତୁ ଓ ପରମେଶ୍ୱରଙ୍କର ସୁସମାଚାର ଶୁଣାନ୍ତୁ, ଯଦ୍ୱାରା ସେମାନେ ସେମାନଙ୍କର ଦୁଷ୍ଟତାରୁ ରକ୍ଷା ପାଇବେ। ପରମେଶ୍ୱରଙ୍କୁ କ୍ଷମା ମାଗନ୍ତୁ, ନିଜ ମନକୁ ନିଜ ମାର୍ଗକୁ ସୁଧାରନ୍ତୁ, ଆଉ ପରମେଶ୍ୱର ସେମାନଙ୍କୁ କ୍ଷମା କରିବା ପାଇଁ ପ୍ରସ୍ତୁତ ଥିଲେ। ବିନାଶ କରିବା ପୂର୍ବରୁ ପରମେଶ୍ୱର ସେମାନଙ୍କୁ ଗୋଟିଏ ସୁଯୋଗ ଦେବା ପାଇଁ ଚାହୁଁଥିଲେ, ଯେ ସେମାନେ ମନ ପରିବର୍ତ୍ତନ କରନ୍ତୁ ଓ ଠିକ୍ ମାର୍ଗକୁ ଆସନ୍ତୁ। ଯେହେତୁ ଏହା ଜରୁରୀ ଥିଲା ଯେ କେହି ଜଣେ ସେମାନଙ୍କ ନିକଟକୁ ଯାଇ ସୁସମାଚାର ଶୁଣାନ୍ତୁ, ହାଲେଲୁୟା, ଯଦି ସେମାନେ ଶୁଣିବେ ନାହିଁ ତ କି ପ୍ରକାରେ ଠିକ୍ ରାସ୍ତାକୁ ଆସିବେ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏପର୍ଯ୍ୟନ୍ତ ଯାହା କିଛି ମୁଁ ଆପଣମାନଙ୍କୁ କହିଲି ସେଥିରୁ କିଛି ଶିଖିଲେ କି? ହଁ, ହାଲେଲୁୟା, ମୁଁ ବିଶ୍ୱାସ କରୁଛି ଯେ ଆପଣମାନେ ଶିଖିଲେ। ହଁ ନା, ଆମେ ଦେଖିଲୁ ଯେ ଆମେ ଅନ୍ୟମାନଙ୍କ ନିକଟକୁ କ'ଣ ନେଇ ପହଞ୍ଚାଇବା, ସୁସମାଚାର। ଯେପରି ପରମେଶ୍ୱର ଜୁନସଙ୍କ ଠାରୁ ଚାହୁଁଥିଲେ ଯେ ସେ ନିନିବି ଲୋକମାନଙ୍କ ନିକଟକୁ ଯାଆନ୍ତୁ, ସେଠାରେ ସେମାନଙ୍କୁ କ'ଣ କହିବେ, ସୁସମାଚାର କହିବେ, ହାଲେଲୁୟା। ଆଜି ମଧ୍ୟ ଏହିପରି ହିଁ ହୁଏ। ପରମେଶ୍ୱର ଚାହାନ୍ତି ଯେ ଆମ୍ଭେମାନେ ଅନ୍ୟମାନଙ୍କ ନିକଟରେ ସୁସମାଚାର ନେଇ ପହଞ୍ଚାଉ। ସୁସମାଚାର କ'ଣ? ଉତ୍ତମ ସମ୍ବାଦ, ହାଲେଲୁୟା। ଅନ୍ୟ ଅର୍ଥରେ କହିଲେ, ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ ପରମେଶ୍ୱରଙ୍କର ଶକ୍ତି ଅଟେ। ପ୍ରତ୍ୟେକ ମଣିଷ, ପୁରୁଷ ହେଉ ବା ସ୍ତ୍ରୀ ହେଉ, ଛୋଟ ପିଲା ହେଉ ବା ବୁଢ଼ା ହେଉ, ସମସ୍ତେ ସୁସମାଚାରକୁ ଜାଣିବା ଆବଶ୍ୟକ ଅଟେ। ଯେପରି ମୁଁ ଆଗରୁ କହିଥିଲି, ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ ଏକମାତ୍ର ଶକ୍ତି ଅଟେ, ଆଉ ପରମେଶ୍ୱର ପ୍ରତ୍ୟେକ ମଣିଷକୁ ଉଦ୍ଧାର କରିବା ପାଇଁ ଚାହାନ୍ତି, ହାଲେଲୁୟା। ଯେପରି ପରମେଶ୍ୱର ଜୁନସକୁ ପଠାଇଲେ, ସେହିପରି ପରମେଶ୍ୱର ମୋତେ ଓ ଆପଣମାନଙ୍କୁ ମଧ୍ୟ ପଠାଉଅଛନ୍ତି, ହାଲେଲୁୟା। ଆପଣମାନେ କହିବେ କେଉଁଠାକୁ ପଠାଇଲେ ବୋଲି, ଯେଉଁଠାରେ ଆମେ ଥିଲେ ମଧ୍ୟ ଆମର ସୋସାଇଟି ଅଛି, ଯେଉଁଠାକୁ ଆମେ ଖେଳିବା ପାଇଁ ଯାଉ, ଯେଉଁଠାକୁ କାମ କରି ଯାଉ, ସ୍କୁଲକୁ ଯାଉଛୁ ନା, ସେସବୁ ଆମର ସ୍ଥାନ ଅଟେ, ହାଲେଲୁୟା। ସେହି ଲୋକମାନେ ଯେଉଁମାନଙ୍କ ଠାରେ ଆମେ ପହଞ୍ଚି ପାରୁଅଛୁ, ଆମର ପରିବାର, ଆମର ସମ୍ପର୍କୀୟ ମାନେ, ହାଲେଲୁୟା, ପ୍ରତ୍ୟେକ ଜଣ ଯେଉଁମାନଙ୍କୁ ଆମେ ସାକ୍ଷାତ କରୁଛୁ, ହାଲେଲୁୟା। ଯେପରି ଜୁନସଙ୍କୁ ନିନିବିକୁ ଯିବାକୁ ପଡ଼ିଥିଲା, ସେହିପରି ଆମ୍ଭମାନଙ୍କୁ କ'ଣ କରିବାକୁ ପଡ଼ିବ, ଆମର ସମ୍ପର୍କୀୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରେ ପହଞ୍ଚିବାକୁ ପଡ଼ିବ, ହାଲେଲୁୟା। ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିବାକୁ ପଡ଼ିବ ଯେ ପରମେଶ୍ୱରଙ୍କ ସେ ପ୍ରେମ ବିଷୟରେ ଯାହା ପରମେଶ୍ୱର ଆମ୍ଭମାନଙ୍କୁ କରିଅଛନ୍ତି, ହାଲେଲୁୟା। ଯାହା ସବୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କଲେ, ଯଦି ଆପଣମାନେ କହିବେ ନାହିଁ ତ ଲୋକମାନେ କିପରି ଜାଣିବେ? ତେଣୁ କହିବା କ'ଣ ଅଟେ, ଅତି ଜରୁରୀ ଅଟେ। ଯେପରି ପରମେଶ୍ୱର ଚାହୁଁଥିଲେ ଯେ କେହି ଜଣେ ନିନିବିକୁ ଯାଇ କୁହନ୍ତୁ, ଯଦ୍ୱାରା ସେମାନେ ବିନଷ୍ଟ ନ ହୁଅନ୍ତୁ, ସେମାନେ ଦୁଷ୍ଟତାରୁ ଫେରି ଯାଆନ୍ତୁ, ଠିକ୍ ରାସ୍ତାକୁ ଆସିଯାଆନ୍ତୁ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କେତେ ସୁନ୍ଦର ଓ ଆଶ୍ଚର୍ଯ୍ୟ କଥା ନା! ଯେପରି ପରମେଶ୍ୱର ଜୁନସଙ୍କ ମନୋନୀତ କଲେ, ସେହିପରି ପରମେଶ୍ୱର ଆପଣମାନଙ୍କୁ ଓ ମୋତେ କ'ଣ କଲେ, ଏହି ମହାନ କାର୍ଯ୍ୟକୁ କରିବା ନିମନ୍ତେ ମନୋନୀତ କଲେ। ୱାଓ, ହାଲେଲୁୟା! ମୁଁ ଜାଣିଛି ଆପଣମାନେ ସମସ୍ତେ ଉତ୍ସାହିତ ଅଟନ୍ତି, ହାଲେଲୁୟା। ଆଉ ପରମେଶ୍ୱର ଚାହାନ୍ତି ଯେ ଆମେ ଯେକୌଣସି ପ୍ରତିଟି ଜାଗାକୁ ଯାଉ, ଯେପରି ମୁଁ କହିଲି ଖେଳିବାକୁ ଯାଉ, ସ୍କୁଲକୁ ଯାଉ, ଆମର ଘର, ପରିବାର, ସମ୍ପର୍କୀୟ, ଯେଉଁଠାରେ ମଧ୍ୟ ଆମ ଲୋକମାନଙ୍କୁ ସାକ୍ଷାତ କରୁ, ସେମାନଙ୍କୁ ଆମେ କ'ଣ କହିବା, ସୁସମାଚାର, ହାଲେଲୁୟା। ସେମାନଙ୍କୁ କହିବା ଯେ ପରମେଶ୍ୱରଙ୍କ ବାକ୍ୟ କ'ଣ କହେ, ପରମେଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣା ଏକମାତ୍ର ପୁତ୍ରଙ୍କୁ ଦେଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, କିନ୍ତୁ କ'ଣ ପାଇବ, ଅନନ୍ତ ଜୀବନ, ପରମେଶ୍ୱରଙ୍କ ଜୀବନ, ହାଲେଲୁୟା। Praise the Lord, hallelujah.
ମୁଁ ବିଶ୍ୱାସ କରେ ଯେ ଆପଣମାନେ ସମସ୍ତେ କ'ଣ ଉତ୍ସାହିତ ଅଟନ୍ତି ଆଉ ଚୁନସଙ୍କ ବିଷୟରେ ଆଗକୁ ଦେଖିବା ଯେ କ'ଣ ହେଲା ହେ ନା। ଏହି କାହାଣୀକୁ ଆମେ କଣ୍ଟିନ୍ୟୁ କରିବା, କିନ୍ତୁ ସବୁଠାରୁ ପ୍ରଥମ ପଏଣ୍ଟ କ'ଣ ଥିଲା? ପରମେଶ୍ୱର ଚୁନସଙ୍କୁ ପଠାଇଲେ। ସେହିପରି ପରମେଶ୍ୱର ଆମ୍ଭମାନଙ୍କୁ କ'ଣ କଲେ? ପଠାଇଲେ। ଆମକୁ ମଧ୍ୟ କ'ଣ କରିବାକୁ ହେବ? ଯିବାକୁ ପଡ଼ିବ। ଆମେ ଯେଉଁ ସ୍ଥାନକୁ ଗଲେ ମଧ୍ୟ କ'ଣ କରିବା? ସୁସମାଚାରର ପ୍ରଚାର କରିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯେପରି ମୁଁ ସବୁବେଳେ କହୁଥାଏ, ଯାହା କୁହାଗଲା ତାହା ନିଶ୍ଚୟ କରନ୍ତୁ। ତେବେ ଆଜି ହିଁ ସମୟ ବାହାର କରନ୍ତୁ, ନିଜ ସାଙ୍ଗମାନଙ୍କୁ, ନିଜ ଘରେ ଏବଂ ଯାହାକୁ ମଧ୍ୟ ସାକ୍ଷାତ କରିବେ ସେ ସମସ୍ତଙ୍କୁ କୁହନ୍ତୁ ଯେ ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ହାଲେଲୁୟା। ଆସନ୍ତା ରବିବାରକୁ ଏ କାହାଣୀରେ ଆଗରେ କ'ଣ ହେବ ଆମେ ଦେଖିବା। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ଗଡ୍ ବ୍ଲେସ୍ ୟୁ। ୱାଓ, ଆମେ ବହୁତ କିଛି ଶିଖିଲୁ, ଆଉ ଏବେ ସମୟ ଅଛି ଘୋଷଣା କରିବାର। ହାଇ ସାଙ୍ଗମାନେ, ଆମେ ବହୁତ ଏନ୍ଜୟ କଲୁ, ପ୍ରାର୍ଥନା ଆରାଧନା ଓ ଡ୍ୟାନ୍ସ କଲୁ। ବର୍ତ୍ତମାନ ଘୋଷଣାର ସମୟ। ନିଜ ହାତ ଉଠାଇ ମୋ ପଛରେ କୁହନ୍ତୁ, ପରମେଶ୍ୱରଙ୍କ ଜ୍ଞାନ ଯାହା ମୋ ମଧ୍ୟରେ ଅଛି ରଚନାତ୍ମକ ବିଷୟକୁ ଉତ୍ପନ୍ନ କରେ। ମୁଁ ଯାହା କିଛି କରେ ସେଥିରେ ମୁଁ କ୍ରିଏଟିଭିଟି ଦେଖାଉଅଛି। ମୁଁ ଅସାଧାରଣ ଓ ସ୍ୱତନ୍ତ୍ର ଅଟେ। ମୁଁ ଫଳଦାୟକ ଅଟେ। ମୋର କିଛି ଅଭାବ ନାହିଁ। ମୋର ପ୍ରତ୍ୟେକ କାର୍ଯ୍ୟରେ ଇନୋଭେଟିଭନେସ୍ ଦେଖାଉଅଛି ଓ ଶୁଭାଯାଉଅଛି। ମୁଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଅଟେ। ହାଲେଲୁୟା। ଥ୍ୟାଙ୍କ ୟୁ। ବାଏ ବାଏ। ଗଡ୍ ବ୍ଲେସ୍ ୟୁ। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଆପଣ ଯଦି ଆମର ଏହି ପ୍ରୋଗ୍ରାମକୁ ପ୍ରଥମ ଥର ଦେଖୁଅଛନ୍ତି, ଆପଣ ଯୀଶୁଙ୍କୁ ନିଜ ପ୍ରଭୁ ଏବଂ ବନ୍ଧୁ ଭାବରେ ଗ୍ରହଣ କରିନାହାନ୍ତି, ଏହି ସମୟରେ ଆପଣ ଯେଉଁଠାରେ ଥିଲେ ମଧ୍ୟ ଆମ ସଙ୍ଗରେ ପ୍ରାର୍ଥନା କରନ୍ତୁ ଏବଂ ଯୀଶୁଙ୍କୁ ନିଜର ବନ୍ଧୁ ଏବଂ ପ୍ରଭୁ କରିପାରିବେ। ହାଲେଲୁୟା। ଆପଣ ଯେଉଁଠାରେ ଥିଲେ ମଧ୍ୟ ହାତ ଉଠାଇ ଆଖି ବନ୍ଦ କରି ମୋ ସହିତ ଏହି ପ୍ରାର୍ଥନାକୁ କୁହନ୍ତୁ। ମନେ ରଖନ୍ତୁ ଯେ ଏହି ପ୍ରାର୍ଥନା କରିବା ବହୁତ ଜରୁରୀ ଅଟେ। ମୋ ସହିତ କୁହନ୍ତୁ, ପ୍ରେମିକ ପିତା, ମୁଁ ସମ୍ପୂର୍ଣ୍ଣ ହୃଦୟ ସହିତ ଜୀବିତ ପରମେଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଅଛି। ମୁଁ ବିଶ୍ୱାସ କରେ ଯେ ସେ ମୋ ଆତ୍ମାକୁ ରକ୍ଷା କରିବା ନିମନ୍ତେ କୃଶ ଉପରେ ମୃତ୍ୟୁଭୋଗ କଲେ, ପୁଣି ପିତା ତାହାଙ୍କୁ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉଠାଇଲେ। ଆଜି ସେ ଜୀବିତ ଅଟନ୍ତି। ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନକୁ ଡାକୁଅଛି। ନିଜ ପ୍ରଭୁ ଏବଂ କର୍ତ୍ତା ହେବା ନିମନ୍ତେ ଧନ୍ୟବାଦ ପରମେଶ୍ୱର। ମୁଁ ଉଦ୍ଧାର ପାଇଲି। ମୁଁ ନୂତନ ଜନ୍ମ ପାଇଲି। ମୁଁ ବିଶ୍ୱାସ ଦ୍ୱାରା ଅନନ୍ତ ଜୀବନ ଗ୍ରହଣ କରୁଅଛି। ଆଜିଠାରୁ ମୁଁ ପରମେଶ୍ୱରଙ୍କର ସନ୍ତାନ ଅଟେ। ହାଲେଲୁୟା। ପ୍ରେଜ୍ ଦ ଲର୍ଡ। ଯଦି ଆପଣ ଆମ ସହିତ ଏହି ପ୍ରାର୍ଥନା କରିଲେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଅଛୁ। ପରମେଶ୍ୱରଙ୍କର ଏହି ମହାନ ପରିବାର ମଧ୍ୟକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ସହିତ ଏହି ପ୍ରାର୍ଥନା କଲେ, ଏହି ସମୟରେ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ପରମେଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ସେମାନଙ୍କ ନିମନ୍ତେ ଯେଉଁମାନେ ଆଜି ତୁମ୍ଭକୁ ଜୀବନ ଦେଲେ। ଧନ୍ୟବାଦ ଦେଉଅଛି ପ୍ରଭୁ। ସେମାନଙ୍କ ଜୀବନ ଉପରେ ସୈତାନର କୌଣସି ବନ୍ଧନ ଓ ଅଧିକାର ରହିବ ନାହିଁ। ଯୀଶୁ ସେମାନଙ୍କ ଜୀବନର ପ୍ରଭୁ ଏବଂ କର୍ତ୍ତା ଅଟନ୍ତି। ସେମାନେ ସୁରକ୍ଷିତ ଅଟନ୍ତି ପ୍ରଭୁ। ସେମାନେ ଆଶୀର୍ବାଦ ପ୍ରାପ୍ତ ଅଟନ୍ତି ପ୍ରଭୁ। ତୁମ ବାକ୍ୟ, ଅନୁଗ୍ରହ ଓ ଆତ୍ମା ଦ୍ୱାରା ମୁଁ ସେମାନଙ୍କୁ ଆଶୀର୍ବାଦ କରୁଅଛି। ମୁଁ ଧନ୍ୟବାଦ ଦେଉଅଛି ପରମେଶ୍ୱର। ଏହି ସମସ୍ତ ପ୍ରାର୍ଥନା ମୁଁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି। ଆମେନ୍। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ବର୍ତ୍ତମାନ ନୈବେଦ୍ୟର ସମୟ। ଯଦି ଆପଣ ଏହି ପ୍ରୋଗ୍ରାମ ସେଣ୍ଟରରୁ ଦେଖୁଅଛନ୍ତି, ଆପଣ ନୈବେଦ୍ୟ ସେଣ୍ଟରରେ ଦେଇପାରିବେ। ଯଦି ଆପଣ ନିଜ ଘରୁ ଅନଲାଇନ୍ରେ ଦେଖୁଅଛନ୍ତି, ଆମ ବ୍ୟାଙ୍କ ଡିଟେଲ୍ ସ୍କ୍ରିନ୍ରେ ଅଛି। ନିଜ ମମି ପାପା ସାଙ୍ଗରେ କଥା ହୋଇ ବ୍ୟାଙ୍କ ଟ୍ରାନ୍ସଫର ଦ୍ୱାରା ନିଜର ନୈବେଦ୍ୟ ଦେଇପାରିବେ। ଆସନ୍ତୁ ନୈବେଦ୍ୟ ପାଇଁ ପ୍ରାର୍ଥନା କରିବା।
परमेश्वर आम तुमको धन्यवाद देउछु एही नैवेद्य आणिबा पाई अनुग्रह व सुजोग देथिबा सकासु एही नैवेद्य तुम आत्मा द्वारा पवित्र हेउ व तुम्हर ग्रहण योग्य हेउ धन्यवाद परमेश्वर आम जे प्रकार देउछु सही परि ग्रहण करिवार अनुग्रह मध्य आम जीवन उपरे दियो एहा वृद्धि पाइबा फसल आम पाउछु जीशु ख्रीष्टक नाम आम जीवन केबे मध्य कौनसी उत्तम विषय अभाव हेब ना नैवेद्य उपरे तुम्हर आशीर्वाद को आम कहुअछु एही नैवेद्य वृद्धि पाउछि मल्टीप्लाय हेउछि तुम राज्यर प्रत्येक आवश्यक शीघ्र पूरण करुअछि हालेलुया परमेश्वर मु धन्यवाद देउछि एही समस्त प्रार्थना जीशु ख्रीष्टक नाम मांगुअछि आमेन प्रेज द लॉर्ड हालेलुया तमान सुस्थतार समय जदि आपणक मध्यरु एही प्रकार केही अछि हार देह असुस्थ अछि आपण रोगरे अछन्ति वर्तमान एही समय रे आमे आपणक पय प्रार्थना करिवु विश्वास करन्तु जे जेतेबेला आमे प्रार्थना करिवु परमेश्वरक शक्ति सेठारे उपस्थित हेबो आपण मानंकु सुस्थ करिवो आउ सबबेले मने रखन्तु जे परमेश्वर आम्भ मानंकु कोण दै अछन्ति ऐश्वरिक स्वास्थ्य आपणक जेउठारे असुविधा अछि सेठारे गोटिए हात रखन्तु आम सहित एहि प्रार्थनाकु कुहन्तु आम सहित प्रार्थना करन्तु परमेश्वर जो माने रोगरे अछन्ति सेमानक पाइ म प्रार्थना करूअछि हाँ प्रभु मु सबु रोग को छाड़ी जीवा निमंते कहुअछि प्रभु आई कमांड एवरी सिकनेस एंड एवरी कोविड टू लीव इन द नेम ऑफ जीसस सबु बथा को जीवा निमंते आदेश देउअछि बसुकाता आमेता ओसाई तलब लिपा बुकाता इपा सुक्रति अंत हे सुपुत्र दे प्रभु समस्तक पादर नख ठारु मस्तक पर्यंत तुम्हर जीवन व तुम्हर शक्ति कार्य करु सेमानक शरीर प्रत्येक अंग को काम करबा निमंते आदेश देउअछि जीशु ख्रीष्टक नाम रे सेमानक अस्थि सकल रे तुम्हर शक्ति कार्य करुअछि प्रभु हाँ प्रभु मु धन्यवाद देउअछि जेतेबेला आमे प्रार्थना करुछु तुम्हर शक्ति सेठारे कार्य करु आवर हेल्थ इज रिस्टोर्ड इन द नेम ऑफ जीसस हालेलुया हाँ परमेश्वर मु तुम्हारे धन्यवाद करूछि प्रत्येक व्यक्ति सुस्थता लाभ करंतु सुस्थता लाभ करंतु धन्यवाद देउछि परमेश्वर धन्यवाद देउछु सेमाने सुस्थता व आरोग्यता पाइछन्ते जीशु ख्रीष्टक नाम रे धन्यवाद देउछि परमेश्वर एहि प्रार्थना को जीशु ख्रीष्टक नाम रे मागुअछु आमेन प्रेज द लॉर्ड हालेलुया जदि आपण मो सहित एहि प्रार्थना करियछन्ति त मु विश्वास करे आपण आपणक सुस्थता को ग्रहण कले आमर डिटेल स्क्रीन उपर अछि फोन करी आमको निश्चय जणान्तु जे परमेश्वर आपणक प्रति कोण करियछन्ति थैंक यू सो मच प्रेज द लॉर्ड हालेलुया वाओ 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 आज आमे केते कोण कोलु गीत गाइलु एवं डांस कोलु एक्शन सॉन्ग व वास्तविकता संग्रह को पढ़िलु घोषणा कलु आमे जुनसंक विषय जानिलु हालेलुया मु विश्वास करे जे आपण समस्तंकु बहुत मजा आसिला जेपरि मु सबबेले कहे जहाँ किछि सिखाइलु निज सांग मानंकु निश्चय जणान्तु सेमानंक सहित पुनर्बार एही प्रोग्राम को निश्चय देखन्तु ए लिंक को सेमानंक सहित निश्चय शेयर करन्तु हालेलुया प्रेज द लॉर्ड मु विश्वास करैछि आपण समस्त उत्साहित अटंती जहाँ किछि सिखि अछन्ति से सबु करबा निमन्ते आसन्तु परमेश्वरंकु धन्यवाद देबा प्रार्थना करबा ए समस्त विषय जहाँ जे आमे सिखिलु व ग्रहण कलु सेथि पई परमेश्वरंकु धन्यवाद देबा रे मामा कथा के अलकांत्र बो शीतल बो कथा इपा शीतल बो शसेत्र परमेश्वर प्रत्येक जनक निमन्ते मु तुमको धन्यवाद देउछि जेउ प्रतिजन ए प्रोग्राम को देखुअछन्ति सेमानक पई सेमानक जीवन पई प्रभु मु तुमको धन्यवाद देउछि मु कहुअछि जीशु ख्रीष्ट सेमानक जीवनर प्रभु एवं कर्ता हेउन्तु धन्यवाद प्रभु सेमाने आशीर्वाद प्राप्त अटंती माने आशीर्वादर पात्र अटंती सेमानक जीवनरु तुम ज्ञान रूप सुगंध प्रवाहित हेउछि प्रभु मु धन्यवाद देउछि तुम्भ बुद्धि ज्ञानर आत्मा सेमानक मध्यरे महान भावरे कार्य करुअछि सेमाने सुरक्षित अटंती प्रभु मु धन्यवाद देउछि समस्त विषय
ସେମାନଙ୍କର ମଙ୍ଗଳ ସାଧନ କରୁଅଛି ପ୍ରଭୁ। ସେମାନଙ୍କ ପରିବାର ସୁରକ୍ଷିତ ଅଟନ୍ତି ପ୍ରଭୁ। ମୁଁ ଧନ୍ୟବାଦ ଦେଉଅଛି। ସେମାନେ ନିର୍ଭୀକତାର ସହିତ ସୁସମାଚାର ପ୍ରଚାର କରୁଅଛନ୍ତି। ସେମାନେ ମହାନ ରୂପରେ ଆତ୍ମା ଗୁଡିକ ଲାଭ କରୁଅଛନ୍ତି ପ୍ରଭୁ। ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ ଦେଉଅଛୁ। ଧନ୍ୟବାଦ ତୁମ୍ଭର ମଙ୍ଗଳ ଓ ତୁମ୍ଭର ଦୟା ଓ ତୁମ୍ଭର କୃପା ସକାଶୁ ଧନ୍ୟବାଦ ଦେଉଅଛି। ଏହି ସମସ୍ତ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ। ପରବର୍ତ୍ତୀ ପ୍ରାର୍ଥନା ମୋ ସହିତ ମିଶି କରନ୍ତୁ। ପିତା ପରମେଶ୍ୱରଙ୍କ ପ୍ରେମ, ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପୁଣି ପବିତ୍ର ଆତ୍ମାଙ୍କର ସହଭାଗିତା ଆମ୍ଭମାନଙ୍କ ସଙ୍ଗରେ ସଦା ସର୍ବଦା ରୁହନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେନ। ନିଶ୍ଚୟ ମଙ୍ଗଳ ଓ ଦୟା ସଦା ସର୍ବଦା ମୋ ଜୀବନରେ ବାସ କରିବ ଓ ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେନ। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ପୁନର୍ବାର ମିଳିବା, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ଗଡ୍ ବ୍ଲେସ୍ ୟୁ। Subscribe to our channel, hit the bell icon, like, comment and share. Thank you and God bless you.